ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଲୌକିକ ପରମ୍ପରା ନାଗାର୍ଜୁନ ଭେଷକୁ ଏକ ସୁନ୍ଦର ଅନୁଭୂତି ନେଇ ଆମ ସହିତ ବରିଷ୍ଠ ସେବାୟତ ସିଂହାରୀ ଭାଗୀରଥୀ କର ମହୋଦୟ ଅଛନ୍ତି। ଆମେ ବୁଝିବା ମହାପ୍ରଭୁଙ୍କର ଏହି ଅଲୌକିକ ପରମ୍ପରା କିପରି ହେଉଥିଲା ଏବଂ ଆଗକୁ କିପରି ହେଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଭେଷ ପ୍ରାୟ ବର୍ତ୍ତମାନ 25 ବର୍ଷ ପରେ ପଡ଼ିଲା। ପଡ଼ିବାକୁ ବର୍ତ୍ତମାନ ବର୍ତ୍ତମାନ କରୋନା ଭୟ ସମତିକି ଭକ୍ତମାନେ ସବୁ ମଧ୍ୟ ଦର୍ଶନ କରିପାରିବେନି। କିନ୍ତୁ ଭେଷ ହେବାର କଥା ହେବ। ଭେଷର ଶୁଭ ଦିଆ ହେଇଯାଇଛି, ଅନୁକୂଳ ହେଇ ସରିଲାଣି। 26 ତାରିଖ ଦଶହରା ଦିନ ଅନୁକୂଳ ହେଇଥିଲା। ବେଶ ବର୍ତ୍ତମାନ ଚାଲିବ, ଦେଖିବେ। ଅନୁକୂଳ ଦିନ ମହାପ୍ରଭୁଙ୍କର ବିଜୟା ଦଶମୀରେ ଏହି ବେଶ ପାଇଁ ଆରମ୍ଭ କରାଯାଇଛି। ତ କିପରି ରହିଥିଲା ସେ ଦିନର ପ୍ରସ୍ତୁତି ଏବଂ ପ୍ରସ୍ତୁତି ପରେ କିପରି ପର୍ଯ୍ୟାୟକ୍ରମେ କାମ କରାଯାଉଛି, ସେ ସମ୍ପର୍କରେ ଆମ ସହିତ ବରିଷ୍ଠ ସେବାୟତ ମହୋଦୟ ଜଣାଇବେ। ସେ ଭେଷ ପାଇଁକା ବର୍ତ୍ତମାନ କାମ ଚାଲିଛି। ଭେଷର ଯଥାବିଧି ଯେମିତି ହେବାର କଥା କାମ ଚାଲିଛି। 27 ତାରିଖରେ ଭେଷ ହେବ। ସେଇଦିନ କିପରି ପ୍ରସ୍ତୁତି ଥିଲା, ଯେଉଁଦିନ ଆରମ୍ଭ କରାଗଲା, ଯେଉଁଦିନ ଶୁଭ କରା ଦିଆଗଲା, ଯେଉଁଦିନ ଶୁଭ ପୂଜା କରାଗଲା? ଆମର ଚକ୍ର ଜଗନ୍ନାଥ ମୁଣ୍ଡିଆଙ୍କ ପୁଅ ତାଙ୍କର ସେ ବସିକି ଯେଉଁ ହୋମ ଟିକେ ହେଇ ଅନୁକୂଳ ହେଲା। ସେଥିରେ ମଧ୍ୟ ମୁଁ ଥିଲି। ଆମର ସେକ୍ରେଟାରୀ ମଧ୍ୟ ଥିଲେ, ପାର୍ଶ୍ୱ ମଧ୍ୟ ଥିଲେ। ଯାଇକିରି ସେଠି ଅନୁକୂଳ ହେଇ କାରିଗର ଆସି କାମ ଆରମ୍ଭ ଅନୁକୂଳ କରୁଛି। ଏତିକି ହେଇଛି, ସରିଛି। ତାପରେ ଆସ୍ତେ ଆସ୍ତେ ସେ କାମ କରି ଚାଲିବ ଆଉ କ'ଣ। ଦୀର୍ଘ ତିନିଥର ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ ରଖିଛନ୍ତି ବରିଷ୍ଠ ସେବାୟତ ଭାଗୀରଥୀ କର। 1968 ମସିହା, 1993 ମସିହା ଏବଂ 94 ମସିହାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନାଗାର୍ଜୁନ ଭେଷ କରିବାର ସୌଭାଗ୍ୟ ବରିଷ୍ଠ ସେବାୟତ ସିଂହାରୀ ଭାଗୀରଥୀ କରଙ୍କର ସ୍ୱହସ୍ତରେ ହୋଇଥିଲା। ଆମେ ତାଙ୍କର ଅନୁଭୂତି ଅନୁଭବ ଆଜି ନେଉଛେ ଆପଣଙ୍କ ସହ। 1968 ମସିହାରେ ପ୍ରଥମେ ଏଠି ଭେଷ ପଡ଼ୁଥିଲା। ଆମେ ସେତେବେଳେ ପ୍ରଥମେ ପ୍ରଥମେ ଶାଢ଼ୀ ପିନ୍ଧିଥିଲୁ, ପାଳି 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 କରୁଥିଲୁ। ଭେଷରେ ଆମକୁ ଭାରି ଆନନ୍ଦ ଲାଗିଥିଲା। ଆମକୁ ମଧ୍ୟ ଭାରି ଅନୁଭବ ଆସିଥିଲା କେମିତି କ'ଣ ହେବ, କ'ଣ ହେବ ବୋଲିକା। ଏଇସବୁ କରିକିରି ଯେ ସେତେବେଳେ ତ ଚକ୍ରକୋଟ ଜଗନ୍ନାଥ ଖୁଣ୍ଟିଆ ଥାଆନ୍ତି, ସିଏ ସବୁ ଭେଷର ପ୍ରସ୍ତୁତି କରୁଥିଲେ। ଭେଷ ଆସିକିରି ନାଗିଥିଲା, ଆମେ ମଧ୍ୟ ଭେଷ କରୁଥିଲୁ। ବର୍ତ୍ତମାନ ଯେଉଁ ନାଗା ଭେଷ ଦେଖୁଛନ୍ତି, ଠିକ୍ ସେମ୍ ସେଇଭଳିଆ ନାଗେ। ହାଣ୍ଡିଆ ନାଗେ, ଢେଣୁ ନାଗେ, ଆଉ ତାପରେ ଦାଢ଼ି ନିଶ, ଆଉ ତାପରେ ଅଣ୍ଟାରେ ବାଘ ଛାଲ, କଟାରୀ, ଢାଲ, ଆଉ କୁଶ ସବୁ ସବୁ ଜିନିଷ ଆୟୁଧ ସବୁ ଲାଗେ। ହାତରେ କାନ୍ଧରେ କଲିଙ୍ଗି, ଓଳମାଳ, ଦି ହାତରେ ଓଳମାଳ ଲାଗି ହୁଏ। ଆମର ଭାଇମାନେ ସହଯୋଗ କରନ୍ତି। ତଳେ ମଧ୍ୟ ଖୁଣ୍ଟିଆ ଫୁଣ୍ଟିଆ ଏମାନେ ସବୁ ସହଯୋଗ କରନ୍ତି ଆଉ କ'ଣ। କିନ୍ତୁ ଉପରେ ଆମକୁ ଭାଇମାନେ ସହଯୋଗ କରନ୍ତି। ଆମକୁ ଭାରି ଆନନ୍ଦ ଲାଗେ ଆଉ ଭାରି ଇଏ ଲାଗେ ମଧ୍ୟ। କେମିତି ଭାବ ଜିନିଷଟା ମହାପ୍ରଭୁ କେମିତି ଠିକ୍ ଭଳିଆ ହେବେ ବେଶ ଏ ଆମକୁ ଭାରି ଆନନ୍ଦ ଲାଗେ। ତ ଆଉ ସେ ଆନନ୍ଦ ଆଉ କହିହେବନି। ତ ବହୁ କଷ୍ଟ ହୁଏ, ଭକ୍ତ ଦେଖିପାରିଲେନି। ଆମ ମନ ମଧ୍ୟ, ସମସ୍ତଙ୍କର ମନ ଦୁଃଖ। ଭକ୍ତ ଗୋଟେ କେତେ ବର୍ଷ, 25 ବର୍ଷ ପରେ ପଡ଼ୁଥିଲା, ବେଶ ପଡ଼ିଲା। ବେଶରେ ଲୋକ ଭକ୍ତ ମଧ୍ୟ ଦର୍ଶନ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତେଣୁ ଆମ ମନରେ ମଧ୍ୟ ସେଥିରେ ଟିକେ ଇଏ ଆସୁଛି। ବେଶ ଆମେ ଏତେ ପରିଶ୍ରମ କରି କରିବୁ, ଲୋକ ଦେଖିଲେ ସିନା ଆମକୁ ଆନନ୍ଦ ଲାଗିବ। ଆଉ ଲୋକ ଯଦି ନ ଦେଖିବେ, ଭକ୍ତ ନ ଦେଖିବେ, ଆଉ କ'ଣ ଆମ ପଛରେ ହେବ? କେବଳ ଜଗନ୍ନାଥ ବଠାକୁରେ ଦୁଇ ଜଣ ଯାକ ନାଗାର୍ଜୁନ ବେଶ ହୁଅନ୍ତି, ଆଉ ସୁଭଦ୍ରା ମା ତାଙ୍କର ସେ ସାଧାରଣ ବେଶ ହୁଅନ୍ତି। ଆଉ ସୁଦର୍ଶନ ମଧ୍ୟ ସେମିତି ତାଙ୍କର ସାଧାରଣ ବେଶ ହୁଅନ୍ତି। ଆଉ କ'ଣ, କେବଳ ଭେଷ ହୁଅନ୍ତି ଜଗନ୍ନାଥ ବଠାକୁରେ ନାଗାର୍ଜୁନ ବେଶ ହୁଅନ୍ତି। ଭେଷ ପାଇଁ ପ୍ରାୟ 15 ଦିନ, 10-15 ଦିନ ତିଆରି କରିବାକୁ ତାକୁ ଲାଗେ। ଆମକୁ 2-3 ଘଣ୍ଟା ଲାଗିବ ଭେଷ। ମୁଁ ଆଜ୍ଞା 3 ବର୍ଷ ଭେଷ କରୁଛି। 68ରେ ପ୍ରଥମ ମୋର କରିବା, ତାପରେ 93ରେ ଦ୍ୱିତୀୟରେ ଭେଷ କରୁଛି, ଆଉ 94ରେ ଲୋକ ମଡ଼ ରହିଛନ୍ତି, ସେଥିରେ ମଧ୍ୟ ଭେଷ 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 କରୁଛୁ। ବହୁ ବହୁ ଇଏ ହେଇକିରି ଆୟୁଧ ଶଙ୍ଖ ଚକ୍ର ଧରନ୍ତି, ହଳ ମୁସଳ ଧରନ୍ତି। ଆୟୁଧ ତାଙ୍କର ଏତିକି, ଆଉ ଆୟୁଧ କିଛି ନାହିଁ। ଯାହା ଖଣ୍ଡା, କଟାରୀ, ଢାଲ ଏସବୁ ଅଣ୍ଟାରେ ବନ୍ଧା ହୁଏ। ଆଉ ଢେଣୁ ତ ପଛରେ ରହେ ଆଉ ଧନୁ ଭଳିଆ। ଆଉ ଏ ବର୍ଷ କାର୍ତ୍ତିକ ମାସ 6 ଦିନ ପଞ୍ଚୁକ 6 ଦିନ ପଡ଼ିବାରୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇ ଆସୁଛି, ହେଉଛି, ହେବ। ତେଣୁ ପ୍ରଥମେ 25 ତାରିଖ ଏକାଦଶ ଦିନ ଲକ୍ଷ୍ମୀ ନାରାୟଣ ବେଶ ହେବେ। ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶ ହେବେ। ତ୍ରୟୋଦଶୀ ଦିନ ନାଗାର୍ଜୁନ ବେଶ ହେବେ। ଚତୁର୍ଥ ଦିନ ତ୍ରିବିକ୍ରମ ବେଶ। ପଞ୍ଚମୀ ଦିନ ଲକ୍ଷ୍ମୀ ନୃସିଂହ ବେଶ। ଷଷ୍ଠୀ ଦିନ ରାଜରାଜେଶ୍ୱର ବେଶ, ରାଜା ବେଶ। ସେଦିନ ତ ଶେଷ, ରାଜରାଜେଶ୍ୱର ବେଶ ହେଇ ଶେଷ ହୁଅନ୍ତି ପୂର୍ଣ୍ଣମୀ ଦିନ। ଆଉ କ'ଣ?